ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ଖାଇବାରେ ଅଛି ବାସମତୀ ରାଇସ୍, ଆଉ ଛୋଟ ମାଛ ଫ୍ରାଏ, ସ୍ମଲ୍ ଫିସ୍ ଫ୍ରାଏ, ରାଇତା, ଓନିଅନ୍ ରାଇତା, ମଟନ୍ ପାଏ, ଚିକେନ୍ କରି, ଆଉ ପାପଡ଼, ସାଲାଡ଼ରେ କାକୁଡ଼ି, ପିଆଜ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେୟାର୍ ନିଶ୍ଚୟ କରିଦେବେ, ଆଉ ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ କରି ନେଇଯିବେ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟ ସେକ୍ସନରେ ସେ ଜଣାଇବେ। ଆଉ ଚାଲନ୍ତୁ ପୁଣି ଭିଡ଼ିଓଟାକୁ ଷ୍ଟାର୍ଟିଂ କରିଦେବା। ହଁ, ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ ଗୋଟେ କରିକି ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ପୁଣି ଚୁନା ମାଛ, ଆଚ୍ଛା ବହୁତ ମିଠା ଅଛି, ମଟନ୍ ପାଏ। ଟେଷ୍ଟ ହେଇଛି ଭଲ,
ଚିକେନ୍ No.